शुभ संध्या मु लिपुन आपण मानकु लिपुन ओडिया टीवी चैनल को बहुत बहुत स्वागत करुची। आज संध्या कौन टॉप न्यूजेस रही चलतु देखिनबा ता पूर्व समस्त चैनल को सब्सक्राइब करी पाखर थिबा ऑल बेल आइकन को दबाई दियंतु कारण जहाँ भी लेटेस्ट इनफॉर्मेशन रही आपण माने सर्वप्रथमे देखिपारे। तो देखंतु प्रथम अपडेट रही गणशिक्षा विभाग बड़ पदक्षेप, छात्र छात्री माने लेखिबे निजर पुस्तक मो कथा मो कहानी। ओडिशा रो छात्र छात्री मानकर सर्वांगीन उन्नति पाई लगातार प्रयास जारी रखिचंती गणशिक्षा विभाग। पिला मानंकु विभिन्न कार्यक्रम रे शामिल कराई सेमानंकर अंतर्निहित प्रतिभा को लोकलोचन को आनिबार प्रयास करा जाउची। एहि क्रम रे एबे गणशिक्षा विभाग आउ एक बड़ पदक्षेप नेइची, एणिकि नवम एवं दशम श्रेणी छात्र छात्री मानंकु निजर पुस्तक लेखिबा पई प्रोत्साहन करा जाइछि। हातलेखा पुस्तक मो कथा मो कहानी सहित पिला माने गल्प पठन एवं कविता आउरी कविता आवृत्ति मध्य करिवे। आसंता जनवरी 14 तारिख रु 20 तारिख मध्य रे एई पाठ्यक्रम अनुष्ठित हेबो बोली कहि घोषणा करिसंती गणशिक्षा विभाग। राज्यर विभिन्न स्कूल रूपरेख रूपांतरण कराचाउथुबा बेले छात्र छात्री मानकर दक्षता और प्रतिभा को मध्य नुआ सुजोग दिया जाउछि। विद्यालय गुड़ी को स्मार्ट करिबा पई राज्य सरकार प्रयास करुथुबा बेले पिला मानकु स्मार्ट करिबा को प्रतिश्रुतिबद्ध रहिछि गणशिक्षा विभाग। तेणु आसंता 14 तारिख रु 20 तारिख मध्य एक कार्यक्रम पिला मानकु हातलेखा पुस्तक प्रस्तुत करिबा पई प्लेटफॉर्म देउछि गणशिक्षा विभाग। एही कार्यक्रम रूपांतरण होइथिबा उच्च विद्यालय रे गोटिए दिन अनुष्ठित हेबाकु थिबा बेले एहारो सफलता संपर्क रे पुरातन छात्र छात्री अभिभावक मानंकु सूचना दिया जिवो। पिला मानकर लुकायत प्रतिभा को सुजोग देई सेमानकर सामर्थ्य को प्रतिपादित करिबा एही कार्यक्रम रो मुख्य उद्देश्य। एही कार्यक्रम रो फलाफल एवं रूपांतरण पुरातन पिला मानक सहित अभिभावक मानकु मध्य देखा जिवो। एथिपाई स्कूल तरफ रु धार्य होइथिबा तारीख रे सेमानंकु निमंत्रण करा जिवो। तेबे सूचना अनुसार राज्य रे मोट 8069 उच्च विद्यालय मध्यरु 6880 स्कूल रे रूपांतरण कार्य शेष होइछि। स्मार्ट क्लासरूम सांगकु उन्नत पाठागार एवं ल्याब इत्यादि उपलब्ध करिचंती राज्य सरकार। रूपांतरण परे स्कूल रो शैक्षिक वातावरण पिला मानंकु पाठ पढ़िबा पई आकृष्ट करुथुबा देखा देइछि। परवर्ती अपडेट रहुछि वर्तमान पर्यंत अंध मानंकु रास्ता देखाइबा पई एक बाड़ीर व्यवहार कराचाउथुला। वर्तमान स्मार्ट विजन ग्लास तथा आर्टिफिशियल इंटेलिजेंस चशमा प्रस्तुत होइथिबा सूचना रहुछि, तो जहाकि सेमानंकु प्रत्येक पथरे मार्गदर्शन करिबो। परवर्ती अपडेट रहुछि देशर तृतीय सर्वाधिक प्रदूषित सहर पालटिला बालेश्वर। केन्द्रीय प्रदूषण नियंत्रण बोर्ड पक्षर जारी करा जाइथिबा एयर क्वालिटी इंडेक्स अंतर्गत 6 सहरांचल तथा भुवनेश्वर कटक बालेश्वर बारीपदा केन्दुझर एवं रायरंगपुर वायुर गुणवत्ता अति खराब श्रेणी रेकर्ड होइछि। एही क्रम रे बालेश्वर सहर देशर तृतीय सर्वाधिक प्रदूषित सहर भाबे तालिकारे स्थान पाइछि। परवर्ती अपडेट होउछि T20 विश्वकप खेलिबे रोहित एवं विराट शेष सीरीज रे इशारा देले BCCI। परवर्ती अपडेट होउछि नुआ रूप नेउछि नरेन्द्र पोखरी पाचेरी बखाणिब पुरी ऐतिहर गाथा। परवर्ती अपडेट रहुछि आजिठारु आंदोलन को ओल्लाइछि राज्य परिवहन श्रमिक संघ। राज्यव्यापी धर्मघट करिबे परिवहन श्रमिक संघर सदस्य। नुआ हिट एंड रन आइन को प्रत्याहार दाबी रे धर्मघट करुछि ओडिशा परिवहन संघ बोली तथ्य रहुछि। ड्राइवर संघर आंदोलन परे परिवहन श्रमिक संघ मध्य आंदोलन को ओल्लाइछि। परवर्ती अपडेट रहुछि पाठपढ़ा पई सरकारंकर आर्थिक सहायता। प्लस टू जाए झीव मानू मिल 12,000 टंका बोली तथ्य रोचे। तो सूचना अनुजाई हिमाचल प्रदेश राज्यर झीव मानी बेटी हे अनमोल योजना आरंभ करो प्लस टू पर्यंत झीव मानू 12,000 टंकार आर्थिक सहायता दिजो बोली तथ्य रोचे। परवर्ती अपडेट रोचे SSB ओडिशा पक्षर विज्ञप्ति जानुरी 8 ऑनलाइन आवेदन आरंभ पूरण हेब 2064 हाईस्कल शिक्षक पदवी बोली तथ्य रोचे। लास्ट डेट रही फेब्रुआरी मास 7 तारीख। तो जो मैंने आवेदन करने चाहते ऑफिशियल वेबसाइट रोचे SSBodisha.nic.in। परवर्ती अपडेट रोचे तमिलनाडु पिछा छाड़ूनी लगाण वर्षा, पुणी अधीन वर्षा जारी रही फल राज्यर अनेक जिले में स्कूल कॉलेज को छुट्टी घोषणा कर स्थानीय प्रशासन। प्रबल वर्षा को दृष्टि रखी 9 जिले में समस्त शिक्षानुष्ठान बंद रखा। परवर्ती अपडेट रोचे लाक्षा द्वीप को नहीं जोर धरला मालदीप झड़।
ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ହାଚ୍ ବୟକଟ୍ ମାଲଦୀପ୍ସ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନ ସୂଚନା ମନ୍ତବ୍ୟ ଦେଇ ସସ୍ପେଣ୍ଡ ହୋଇଛନ୍ତି ମାଳଦୀପର ତିନି ମନ୍ତ୍ରୀ। ତେବେ ଏହାରି ଭିତରେ ଭାରତରୁ ମାଲଦୀପ ପାଇଁ ହୋଇଥିବା ସମସ୍ତ ଫ୍ଲାଇଟ୍ ବୁକିଂକୁ ରବ୍ଧ କରିଛି ଇଜି ମାଇ ଟ୍ରିପ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତିନି ଜଣ ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ଅଜଣା ଗାଡ଼ି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ଗୌରପଡ଼ା ନିକଟରେ ମର୍ମଦୂତ ସଡ଼କ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିନାହିଁ। ଆଜି ଭୋରୁ ଏ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ବନ୍ଦ ହେଲା ଦୁଇ ବର୍ଷିଆ ବିଇଡି କୋର୍ସ, ଏଣିକି ଚାରି ବର୍ଷର ସ୍ପେଶାଲ କୋର୍ସ ମାଧ୍ୟମରେ ହୋଇପାରିବେ ଶିକ୍ଷକ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହଙ୍ଗା ହେଲା ଟିଭି ଦେଖା, ବଢ଼ିଲା ଚ୍ୟାନେଲ ଦର ବୋଲି ତଥ୍ୟ ରହୁଛି। ଜି ଏଣ୍ଟରଟେନମେଣ୍ଟ, ଭାୟାକମ୍ 18 ଏବଂ ସୋନି ପିକ୍ଚର୍ସ ନେଟୱାର୍କ ଇଣ୍ଡିଆ ଭଳି ଦେଶର ପ୍ରମୁଖ ପ୍ରସାରଣକାରୀମାନେ ହଠାତ୍ ସେମାନଙ୍କର ଟିଭି ଚ୍ୟାନେଲଗୁଡ଼ିକର ମୂଲ୍ୟ ବୃଦ୍ଧି କରି ଦର୍ଶକଙ୍କୁ ବଡ଼ ଝଟକା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ପହିଲାରୁ GST ନିୟମରେ ବଡ଼ ପରିବର୍ତ୍ତନ, 5 କୋଟିରୁ ଅଧିକ କାରବାର ପାଇଁ ଇୱେ ବିଲ୍ ଜରୁରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, କଳା ମଣ୍ଡପ ପରିସରରେ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମାଣ ହେଉଛି ଅକ୍ଷରଭୂମି, ଓଡ଼ିଆ ସଂସ୍କୃତି ଓ ଐତିହ୍ୟ ପୃଷ୍ଠାଭୂମି ଢାଞ୍ଚାରେ ସାଜସଜ୍ଜା ହେଉଛି। ଆସନ୍ତା February 3-3 ଧରି ରାଜ୍ୟରେ ଅନୁଷ୍ଠିତ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚୋରା ବାଲି ଚାଲାଣ ଉପରେ ଅଙ୍କୁଶ ପାଇଁ ଅଣ୍ଟା ଭିଡ଼ିଲା ଖଣି ବିଭାଗ, ଓରସାକ୍ ଦେବ ବୈଷୟିକ ସହାୟତା, ସବୁ ଖଣିର DGPS ସର୍ଭେ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧ ହାର ଅପରିବର୍ତ୍ତିତ ରଖିବା ସତ୍ତ୍ୱେ ବ୍ୟାଙ୍କଗୁଡ଼ିକ ଋଣ ସୁଧରେ ବୃଦ୍ଧି କରୁଛନ୍ତି, ବିଶେଷ କରି ବ୍ୟକ୍ତିଗତ ଋଣ ଓ ଗାଡ଼ି ଋଣ ସୁଧରେ ବୃଦ୍ଧି କରିଛନ୍ତି। ବ୍ୟାଙ୍କଗୁଡ଼ିକ ନିଜ ଆଡ଼କୁ ମାର୍ଜିନାଲ କଷ୍ଟ ଅଫ୍ ଲେଣ୍ଡିଂ ରେଟ୍ସ ବଢ଼ାଉଥିବାରୁ ତାହାର ପ୍ରଭାବରେ ଋଣ ସୁଧ ବଢ଼ୁଛି ବୋଲି ତଥ୍ୟ ରହୁଛି। ତ କିଛି ସ୍ୱତନ୍ତ୍ର ପ୍ରକାର ଋଣ ପାଇଁ MCLR ହେଉଛି ବ୍ୟାଙ୍କଗୁଡ଼ିକର ସର୍ବନିମ୍ନ ସୁଧହାର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା, ୟୁନିଅନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଦି ସୁଧହାର ବୃଦ୍ଧି କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟକୁ ପୁଣି ଫେରିଛି ଶୀତ, ବିଭିନ୍ନ ସ୍ଥାନରେ ପାରଦ ଖସିବା ସହିତ ଅଧିକ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଜି ରାଜ୍ୟର 15ରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିଥିଲା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମନ ଇଚ୍ଛା ଦର ନେଉଛନ୍ତି ବ୍ୟବସାୟୀ, 200 ଟଙ୍କାରେ କିଣୁଛନ୍ତି, ବିକୁଛନ୍ତି 400 ଟଙ୍କାରେ। ତ ରସୁଣ ଦର ଏମିତି ବିକ୍ରି ହେଉଥିବା ସୂଚନା ରହୁଛି, ଯାହାକୁ ନେଇ ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଁ ଭିତରେ ଭାଲୁ ଆତଙ୍କ, ଗୋଟିଏ କି ଦୁଇଟି ନୁହେଁ 4ଟି ବଡ଼ ବଡ଼ ଭାଲୁ ଆତଙ୍କ ଏବେ ଗାଁରେ, ଦିନ ହେଉ କି ରାତି, କେତେବେଳେ ରାସ୍ତା ଉପରେ ତ ଆଉ କେତେବେଳେ ଗାଁ ଭିତରେ ପଶୁଛନ୍ତି ଭାଲୁ। ଭୟରେ ଗ୍ରାମବାସୀ ସନ୍ଧ୍ୟା ହେଉ ହେଉ ଘରେ ତାଟି କବାଟ ପକାଇ ଦେଉଛନ୍ତି। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଜୟପୁର ବ୍ଲକର ସିନ୍ଧି ଗାଁ, ହାଡ଼ିଆ ଓ ପୁଟ୍ରା ଗାଁରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘଣ୍ଟ ହୁଳହୁଳିରେ କମ୍ପୁଛି ରାଜଧାନୀ, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ରାଜଧାନୀରେ ଭକ୍ତିମୟ ପରିବେଶ, ବୁଲିବ ଅର୍ପଣ ରଥର ଘଣ୍ଟ ଶଙ୍ଖ ପରିକ୍ରମା, ବାହାରିବ ରଥ, ହରିବୋଲ ହୁଳହୁଳି ସାଙ୍ଗକୁ ସଂକୀର୍ତ୍ତନରେ କମ୍ପୁଛି ରାଜଧାନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋକଙ୍କ ଆକାଉଣ୍ଟକୁ ଆସିଛି ହଜାର ହଜାର ଟଙ୍କା, କେଉଁଠି ଆସୁଛି ଟଙ୍କା ସେନେଇ କାହାକୁ ମିଳୁନି ପତା। ହେଲେ ଗାଁ ଗଣ୍ଡାରେ ଥିବା ଦଲାଲମାନେ ଘର ଘର ବୁଲି ଟଙ୍କା ସଂଗ୍ରହ କରିବାରେ ବ୍ୟସ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତରୁ ଆସିଛି ଏମିତି ଏକ ଘଟଣା, ଟଙ୍କା କୁଆଡ଼ୁ ଆସୁଛି ଲୋକମାନେ ଜାଣିନାହାନ୍ତି, କିନ୍ତୁ ବିଜୟନଗର ପଞ୍ଚାୟତରେ ଥିବା କିଛି ଦଲାଲ ଘରେ ଘରେ ବୁଲି ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ହୋଇଛି। କାହା ଖାତାକୁ 1422 ଟଙ୍କା ଆସିଛି ତ ପୁଣି କାହା ଆକାଉଣ୍ଟକୁ 1669 ଟଙ୍କା ଆସିଛି, ଏମିତି ଅନେକ ଖାତାକୁ ଆସିଛି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆସିଥିବା ଲୋକେ ଅଭିଯୋଗ କରିଛନ୍ତି। ଶତାଧିକ ଆକାଉଣ୍ଟକୁ ଆସିଛି ଟଙ୍କା, ଏମିତି ଘରେ ଘରେ ବୁଲି ଜବ୍ କାର୍ଡ଼ରେ ଶ୍ରମିକଙ୍କ ଟଙ୍କା ଆସିଛି କହି ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ହୋଇଛି। ଲୋକେ କାର୍ଯ୍ୟ କରିନାହାନ୍ତି, ହେଲେ ଶ୍ରମିକ ସଜାଇ ଲୋକଙ୍କୁ 150 ଟଙ୍କା ଦେଇ ଟଙ୍କା ସଂଗ୍ରହ କରିବାରେ ବ୍ୟସ୍ତ ରହୁଛନ୍ତି ଦଲାଲ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆହୁରି 2 ଦିନ ଘନ କୁହୁଡ଼ି ଲାଗି ରହିବ, 16ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟରେ କୁହୁଡ଼ି ଦୃଶ୍ୟମାନ ହେଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ଜଳ ଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ, 32ଟି ଗ୍ରୁପ୍ ଅଛନ୍ତି ସାମିଲ ବୋଲି ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଘରେ ଘରେ ଉତ୍ସାହ। ମାଲକାନଗିରିରେ ଘର ଘର ବୁଲି ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି ଶ୍ରଦ୍ଧାଳୁ। ପରବର୍ତ୍ତୀ ଅପଡେଟ୍ ରହୁଛି ବଢ଼ୁଛି ତେଲ ଚିନ୍ତା, ଆନ୍ଦୋଳନରେ ପରିବହନ ଶ୍ରମିକ, 3 ଦିନ ହେଲା ପାରାଦ୍ୱୀପରୁ ଆସିପାରୁନି ପେଟ୍ରୋଲ ଆଉ ଡିଜେଲ। ପରବର୍ତ୍ତୀ ଅପଡେଟ୍ ରହୁଛି ବାଙ୍କିରେ ହାତୀ ଉପଦ୍ରବ, ମହାନଦୀ ପାର ହୋଇ ଆସି ଫସଲ କରୁଛନ୍ତି ନଷ୍ଟ, ଚିନ୍ତାରେ ଚାଷୀ। ପରବର୍ତ୍ତୀ ଅପଡେଟ୍ ରହୁଛି ମଝି ଚିଲିକାରୁ 2 ଘଣ୍ଟା ପରେ ଉଦ୍ଧାର ହେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସାତପଡ଼ା ଯାଉଥିବା ବେଳେ ବାଟବଣା ହୋଇଯାଇଥିଲା ବୋଟ୍। ପରବର୍ତ୍ତୀ ଅପଡେଟ୍ ରହୁଛି ଆଜିଠୁ ପରିବହନ ଶ୍ରମିକ ମହାସଂଘର ଧର୍ମଘଟ, ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବି, ପୁଣି ତେଲ ସଙ୍କଟ ଆଶଙ୍କା, ଯୋଗ ଦେବେନି ଟ୍ରକ୍ ମାଲିକ ସଂଘ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 504 ଜଣଙ୍କୁ ଦେବେ ନିଯୁକ୍ତି। ଓଡ଼ିଶା ସରକାରଙ୍କର ଚାଲିଥିବା ନିଯୁକ୍ତି ପର୍ବରେ ଏମାନଙ୍କୁ ପ୍ରଦାନ କରାଯିବ ନିଯୁକ୍ତି ପତ୍ର। ଭୁବନେଶ୍ୱର ଲୋକସଭା ଭବନର ସମ୍ମିଳନୀ କକ୍ଷରେ ଏହି ପର୍ବର ଆୟୋଜନ କରାଯାଇଥିବା ସୂଚନା ରହୁଛି। ଏଥିରେ ଯେଉଁମାନେ ନିଯୁକ୍ତି ହେବେ ସେମାନଙ୍କ ମଧ୍ୟରେ 398 ଜଣ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଇଞ୍ଜିନିୟରିଂ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଚୋର ଧରାଇ ଦେଲେ ମିଳିବ 10,000 ଟଙ୍କା ପୁରସ୍କାର, ଭୁବନେଶ୍ୱର ପୋଲିସର ଘୋଷଣା। ପରବର୍ତ୍ତୀ ଅପଡେଟ୍ ରହୁଛି ଓଡ଼ିଶାରେ ଆରମ୍ଭ ହେଲା ସାଗର ପରିକ୍ରମା ଯାତ୍ରାର 11ଶ ଅଧ୍ୟାୟ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଓଡ଼ିଶାର ସବୁ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ନିଯୁକ୍ତ କଲା ସଂଯୋଜକ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆଜିଠାରୁ +2 ଛାତ୍ରଛାତ୍ରୀଙ୍କୁ ମିଳିବ ନିଟ୍ ଓ ଜେଇ ପାଇଁ ଅନଲାଇନ୍ କୋଚିଂ। ନିଟ୍ ଓ ଜେଇ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଆଜିଠାରୁ +2 ଛାତ୍ରଛାତ୍ରୀଙ୍କୁ ମିଳିବ ଅନଲାଇନ୍ କୋଚିଂ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ 2ଟି ସିଟିଂରେ କୋଚିଂ ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଡାକ୍ତର ଔଷଧର ନାଁ ସ୍ପଷ୍ଟ ଭାବେ ଲେଖିବା ଉପରେ ହାଇକୋର୍ଟଙ୍କ ଗୁରୁତ୍ୱ, ପ୍ରେସ୍କ୍ରିପ୍ସନ୍ ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ ଭାବେ ଲେଖିବାକୁ ନିର୍ଦ୍ଦେଶ, ଡାକ୍ତରଙ୍କୁ ନିର୍ଦ୍ଦେଶନାମା ଜାରି ପାଇଁ ମୁଖ୍ୟ ସଚିବଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ମେଡିକାଲ କଲେଜ ଓ ହସ୍ପିଟାଲକୁ ମୁଖ୍ୟ ସଚିବ ନିର୍ଦ୍ଦେଶନାମା ଜାରି କରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣମାନଙ୍କୁ 200 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।